କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅଳାଇଲ ପଞ୍ଚାୟତର ଅରତପୁର ନିକଟରେ ବିଜୁ ଜନତା ଦଳ ତରଫରୁ 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ଯୋଗ ଦେଇଥିଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମହାକାଳପଡ଼ା ବ୍ଲକର ଚେୟାରମ୍ୟାନ ସସ୍ମିତା ବରାଳ, ମାର୍ଶାଘେର ଚେୟାରମ୍ୟାନ ସୀତାଲତା ଦାସ, ମାର୍ଶାଘେ ବ୍ଲକର ବିଜୁ ଜନତା ଦଳର ସଭାପତି ସଞ୍ଜୟ ଲେଙ୍କା, ମହାକାଳପଡ଼ା ବ୍ଲକର ସଭାପତି କନ୍ଦ ସାମିଲ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଉପସ୍ଥିତ ଥିଲାବେଳେ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ବିଜୁ ଜୟନ୍ତୀ ପାଳନ କରିଥିଲେ। ବସିଥିବା ମଞ୍ଚାସୀନ ଅତିଥିମାନେ ବିଜୁ ବାବୁଙ୍କ ସ୍ୱପ୍ନ ସାକାର କରି ଓଡ଼ିଶାରେ ନିଜର ଆଞ୍ଚଳିକ ଦଳ 24 ବର୍ଷରେ ପଦାର୍ପଣ କରି ସାଧାରଣ ଜନତାଙ୍କ ହୃଦୟକୁ ଜିତିପାରିଛି ବୋଲି ଭାଷଣରେ ନିଜ ନିଜର ମତ ରଖିଥିବା ବେଳେ ସ୍ଥାନୀୟ ବିଧାୟକ ବିଭିନ୍ନ ବିଜୁ ଜନତା ଦଳ କିଭଳି କାର୍ଯ୍ୟ କରୁ ଓ ଲୋକମାନଙ୍କ ପାଖରେ ପହଞ୍ଚିପାରୁଛି ସେ ବିଷୟରେ ମତ ରଖିବା ସହ ଆଗାମୀ ଦିନରେ ବିଜୁ ଜନତା ଦଳକୁ କିଭଳି ଭାବରେ ମଜବୁତ କରିବା ନେଇ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଏବଂ ମହାକାଳପଡ଼ା ନିର୍ବାଚନ ଆଜି ଆମର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଲଗାତାର ଭାବରେ ଆମର ଆଜି ଆଲୋଚନା ହୋଇଥିଲା ଏହି ଅଞ୍ଚଳର କିଭଳି ଭାବରେ ବିକାଶ ହେବ ଏବଂ ଦଳ କିଭଳି ଭାବରେ ସଂଗଠିତ ହେବ ଏ ଅଞ୍ଚଳର ବିକାଶ ପାଇଁ ଯୁବ ଛାତ୍ର ସମସ୍ତେ ନିଜକୁ ସମସ୍ତେ ନେଇକରି କାମ କରିବେ ଲୋକଙ୍କ ପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ପ୍ରଭୁ ଆଦେଶ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀରେ ପରିଣତ ହେବ ଏ ଆଶା ବର୍ଷ ଆମର ଅଛି।